ଏହି କାହାଣୀ ହେଉଛି ସେହି ସମୟର ଯେବେ ସତ୍ନା ଗାଁରେ ଜଣେ ମହାନ ପଣ୍ଡିତ ରହୁଥିଲେ, ଯାହାଙ୍କ ନାଁ ଥିଲା ବଦ୍ରିନାରାୟଣ। ଗାଁର ସବୁଠୁ ବଡ଼ ପରାମର୍ଶଦାତା ଏବଂ ବୁଦ୍ଧିମାନ ବ୍ୟକ୍ତି ସେ ହିଁ ଥିଲେ। ଏପରି ତ ସେ ଦିନସାରା ଗୋଟିଏ ବଡ଼ ବରଗଛ ତଳେ ବସି ତପସ୍ୟା କରୁଥିଲେ, ଆଉ ସନ୍ଧ୍ୟା ହେବା ମାତ୍ରେ ନିଜ ଘରକୁ ଚାଲି ଯାଉଥିଲେ। ସେ ତପସ୍ୟାରେ ଏତେ ଲୀନ ରହୁଥିଲେ ଯେ ତାଙ୍କର ଆଖପାଖରେ କ'ଣ ହେଉଛି ଏହା ଦେଖା ହିଁ ଯାଉନଥିଲା। ଲୋକମାନଙ୍କର କହିବା କଥା ଯେ ସେ ଜଣେ ମାୟାବୀ ପଣ୍ଡିତ ଥିଲେ। ଗାଁର ଲୋକଙ୍କର ପୁରୁଣାକାଳିଆ ବିଶ୍ୱାସ ଏବଂ ଭାବନା ଯୋଗୁଁ ଗାଁରେ ବିଜୁଳି ମଧ୍ୟ ନଥିଲା। ଲୋକେ ସବୁବେଳେ ଛୋଟ ଛୋଟ ଜିନିଷ ପାଇଁ ଅସୁବିଧା ଭୋଗୁଥିଲେ। ସେପଟେ ଦେଖ, ବଦ୍ରିନାରାୟଣ ପଣ୍ଡିତ ଯାଉଛନ୍ତି। ଶୁଣାଯାଉଛି ଯେ ୟାଙ୍କ ଗାଁରେ ଏବେ ବିଜୁଳି ନାହିଁ। ବିଜୁଳି ଏବଂ ପାଣିର ସମସ୍ୟା ଏତେ ଅଧିକ ଅଛି ଯେ ଗାଁରେ ଶସ୍ୟ ମଧ୍ୟ ଉତ୍ପନ୍ନ ହେଉନି। ତେବେ ସେମାନଙ୍କ ଘର କିପରି ଚଳୁଛି, ତା ପଛରେ କ'ଣ ନା କ'ଣ କାରଣ ଅଛି, ଆଉ ଲୋକେ ହେଲେ ମଧ୍ୟ ସେଇ ଗାଁର ଏକତାକୁ କାହିଁକି ଭାଙ୍ଗି ପାରୁନାହାନ୍ତି? ଆରେ ଇଂରେଜୀମାନେ ଭାଙ୍ଗି ପାରିଲେନି, ତେବେ ଆମେ ଏହା କିପରି କରିପାରିବା? ବଦ୍ରିନାରାୟଣ ତାଙ୍କର କଥାକୁ ଅଣଦେଖା କରି ବିଜୁଳି ବିଭାଗର କର୍ମଚାରୀଙ୍କ ପାଖରେ ପହଞ୍ଚିଲେ। ମୁଁ ଆପଣମାନଙ୍କୁ କେତେ ଥର କହିଛି ଯେ ଆମ ଗାଁରେ ବିଜୁଳିର ସମସ୍ୟାର ସମାଧାନ କରନ୍ତୁ। ପିଲାଏ ପାଠ ପଢ଼ିପାରୁନାହାନ୍ତି, ବୟସ୍କ ଲୋକଙ୍କୁ ରାତିରେ ଦେଖାଯାଉନି, ଆଉ ଆପଣମାନେ ଏଠି ଆରାମରେ ବସି ରହିଛନ୍ତି। ଆମେ ଆପଣଙ୍କ ଦରଖାସ୍ତ ଆମର ବଡ଼ କର୍ମଚାରୀ ଏବଂ ବଡ଼ ସାହେବଙ୍କୁ ପଠାଇ ଦେଇଛୁ, କିନ୍ତୁ ସେମାନଙ୍କ ତରଫରୁ କିଛି ଉତ୍ତର ହିଁ ଆସିନି। ଏହା ତ ମୁଁ ଅନେକ ବର୍ଷ ହେଲା ଶୁଣି ଆସିଛି। ଯଦି ଏପରି କଥା, ତେବେ ଆପଣ ଗୋଟେ କାମ କରନ୍ତୁ, କିଛି ବି କରନ୍ତୁନି, ଆମେ ନିଜର ବ୍ୟବସ୍ଥା ନିଜେ ହିଁ କରିନେବୁ। ଏତିକି କହି ବଦ୍ରିନାରାୟଣ ପଣ୍ଡିତ ସେଠାରୁ ଚାଲିଗଲେ। ଆରେ ସାହେବ, ଆପଣ ଜାଣିଛନ୍ତି ନା, ଏହି ପଣ୍ଡିତ ବହୁତ ବଡ଼ ମାୟାବୀ ପଣ୍ଡିତ ଅଟନ୍ତି। ଯାହା କହିଦିଅନ୍ତି ସେଇ ଜିନିଷ ହୋଇଯାଏ। ମୁଁ ଜାଣିଛି, କିନ୍ତୁ ମୁଁ କ'ଣ ବା କରିପାରିବି? ୟାଙ୍କ ବିଷୟରେ ମୁଁ ବି ଏକ ବଡ଼ କାହାଣୀ ଶୁଣିଛି, ଆଉ ତାହା ସବୁ ସତ କଥା। ବଦ୍ରିନାରାୟଣ ନିଜର ଗାଁକୁ ଯାଇ ସବୁ ସମସ୍ୟା ସେମାନଙ୍କୁ କହନ୍ତି। ତାଙ୍କର କଥା ଶୁଣି ସବୁ ଗାଁ ଲୋକେ ନିରାଶ ହୋଇଯାଆନ୍ତି। ତାହେଲେ ଏବେ ଆମେ କ'ଣ କରିବା? ଏହି ବିଜୁଳିର ଅସୁବିଧା କାରଣରୁ ଆମର ବହୁତ କ୍ଷତି ହୋଇସାରିଛି। ଏବେ ମୁଁ ଭାବିସାରିଛି ଯେ ଏବେ ଆମକୁ କାହାର ସାହାଯ୍ୟର ଦରକାର ନାହିଁ। ଯାହା କିଛି କରିବାର ଅଛି ତାହା ଆମକୁ ହିଁ କରିବାକୁ ହେବ, ଆଉ ଏହା କେବଳ ମୁଁ ହିଁ କରିବି। ମୁଁ ଗାଁ ଲୋକଙ୍କର ଦୁଃଖ ଆଉ ଦେଖି ହିଁ ପାରୁନି। ସବୁ ଗାଁ ଲୋକେ ନିଜ ନିଜ ଘରକୁ ଯାଇ ଶୋଇପଡ଼ନ୍ତି, କିନ୍ତୁ ସେହିଦିନ ରାତିରେ ପଣ୍ଡିତ ବଦ୍ରିନାରାୟଣଙ୍କୁ ବିଲକୁଲ ବି ନିଦ ଆସେ ନାହିଁ, ଆଉ ସେ ନିଜର ତପସ୍ୟା କରୁଥିବା ଜାଗାରେ ଯାଇ ବସିପଡ଼ିଲେ। ହେ ବୃକ୍ଷ ଦେବତା, ମୁଁ ଆଉ ମୋର ଗାଁର ଲୋକମାନେ ଏପରି କେଉଁ ପାପ କରିଥିଲୁ ଯଦ୍ୱାରା ଆମକୁ ଏତେ ଦୁଃଖ ଭୋଗିବାକୁ ପଡ଼ୁଛି? ମୁଁ ଆପଣଙ୍କର ଏତେ ପୂଜା ଅର୍ଚ୍ଚନା କରୁଛି, ପ୍ରତିଟି ଜାଗାରେ ଆପଣଙ୍କ ଗୁଣଗାନ କରୁଛି, ହେଲେ ବି ଏତେ ଦୁଃଖ ଦେଉଛ, ଏହା ତ ବିଲକୁଲ ଅନ୍ୟାୟ ଅଟେ। ବଦ୍ରିନାରାୟଣ ପଣ୍ଡିତ ନିଜର ବ୍ୟଥା କହି ସେହି ବରଗଛ ତଳେ ବସି କାନ୍ଦୁଇଥିଲେ ଯେ ସେଇଠି ବୃକ୍ଷ ଦେବତା ପ୍ରକଟ ହୋଇଗଲେ। ବୃକ୍ଷ ଦେବତାଙ୍କୁ ଦେଖି ପଣ୍ଡିତ ବଦ୍ରିନାରାୟଣ ବହୁତ ଖୁସି ହୋଇଗଲେ। ପ୍ରଭୁ, କ'ଣ ମୁଁ ସ୍ୱପ୍ନ ତ ଦେଖୁନାହିଁ? ମୋର ଜୀବନ ସଫଳ ହୋଇଗଲା ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଉଠ ରାଜନ, ଏସବୁ ତମର କରିଥିବାର ଭଲ ଗୁଣ ଏବଂ ଭାବନାର ଫଳ ଅଟେ। ତମର ଘୋର ତପସ୍ୟା ଏବଂ ନିରନ୍ତର ପ୍ରେମ କାରଣରୁ ମୋତେ ଆସିବାକୁ ହିଁ ପଡ଼ିଲା। ଏବେ ଯଦି ଆପଣ ଆସି ହିଁ ଗଲେଣି, ତେବେ ଆମର ଦୁଃଖକୁ ଦୂର କରିଦିଅନ୍ତୁ। ଆମ ଗାଁ ଲୋକେ ବିଜୁଳିର ସମସ୍ୟା କାରଣରୁ ବହୁତ ଅସୁବିଧାରେ ଅଛନ୍ତି। ଏବେ ମୁଁ ଆସିଗଲିଣି ନା, ତେବେ ତମେ ତାର ଚିନ୍ତା ଜମା କର ନାହିଁ। ଏଇ ବରଗଛଟି ପୁରା ମୁଁ ବିଜୁଳିର ଗଛ କରିଦେବି, ଯଦ୍ୱାରା ତମର ଏବଂ ନଗରବାସୀଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯେପରି ହିଁ ବୃକ୍ଷ ଦେବତା ଏହି କଥା କହିଲେ, ପୁରା ଗଛରେ ବିଜୁଳି ଆସିଗଲା, ଆଉ ଦେଖୁ ଦେଖୁ ହଠାତ୍ ପୁରା ଗାଁରେ ଆଲୁଅ ସୃଷ୍ଟି ହୋଇଗଲା। ସବୁ ଗାଁ ଲୋକେ ସେଇଠି ପହଞ୍ଚି ଯାଆନ୍ତି, ଆଉ ବୃକ୍ଷ ଦେବତାଙ୍କୁ ପ୍ରଣାମ କରନ୍ତି। ଆମେ ଧନ୍ୟ ହେଇଗଲୁ ଯେ ଆପଣ ଆମ ଗାଁକୁ ଅନ୍ଧକାରରୁ ବଞ୍ଚାଇବା ପାଇଁ ଆସିଗଲେ। କେବଳ ଏହା ମନେ ରଖନ୍ତୁ, ମୋର ଏହି ବରଦାନର କିଏ ଯେପରି ଦୁରୁପଯୋଗ କରିବନି, ନତୁବା ତାକୁ ପାପ ଲାଗିବ। ଯେବେ ବି କୌଣସି ମାନବ ଏହି ବିଜୁଳିର ଗଛର ଭୁଲ ଉପଯୋଗ କରିବ, ତାକୁ ତୁରନ୍ତ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ସବୁ ଗାଁ ଲୋକେ ବିଜୁଳିର ଗଛ ଏବଂ ପଣ୍ଡିତ ବଦ୍ରିନାରାୟଣଙ୍କର ଏହି ଉପକାରକୁ ଦେଖି ବହୁତ ଖୁସି ହୋଇଗଲେ।
କିନ୍ତୁ ବରୁଣ ଏହି କଥାରେ ବହୁ ଦୁଃଖୀ ଏବଂ ସଙ୍କୋଚରେ ପଡ଼ିଗଲା। ଏମିତି ତ ପଣ୍ଡିତ ବହୁତ ଉପକାର କଲେ ଆମେ ଗାଁ ଲୋକଙ୍କ ଉପରେ, ନହେଲେ ଅନ୍ଧାରର ଛାଇ ଆମ ଗାଁରେ ଦୂର ହିଁ ହେଉନଥିଲା। ଏବେ ଆମର ପିଲେ ଭଲ ପାଠଶାଠ ପଢ଼ିପାରିବେ, ବଡ଼ ଲୋକ ହେବେ। ମୋ ମନରେ ଗୋଟିଏ ଭାବନା ଆସୁଛି ଆଉ ମୋ ପାଖରେ ଏକ ଉପାୟ ବି ଅଛି। ତମର ଚେହେରା ଦେଖି ଜଣାପଡ଼ିଯାଉଛି ଯେ ନିଶ୍ଚୟ ତମେ କୌଣସି ଭୁଲ ଜିନିଷ ବିଷୟରେ ଭାବୁଛ। ରାତି ସମୟରେ ହିଁ ଘରୁ ଉଠିକରି ବରୁଣ ସେହି ବିଜୁଳିର ଗଛ ପାଖକୁ ଚାଲିଯାଏ। ଏହା ହେଲା ମୋର ଖଜଣା। ଏହି ଗଛ ପୁରା ଗାଁକୁ ବିଜୁଳି ତ ଦେଉଛି, ଏବେ ମୁଁ ଏହାର ଡାଳକୁ କାଟି ସହରରେ ନେଇ ବିକ୍ରି କରିଦେବି। ବର ଗଛରେ ଏତେ ଗୁଡ଼ିଏ ଡାଳ ଅଛି, ଗୋଟେ ଦୁଇଟା କମ୍ବି ପଡ଼ିଯିବ, ତେବେ କାହାକୁ କ'ଣ ଫରକ ପଡ଼ିବ। ଆଉ ପୁଣି ବୃକ୍ଷ ଦେବତା ଆମ ଗାଁର ଭଲ ପାଇଁ ହିଁ ଏହି ବିଜୁଳିର ଗଛ ଦେଇଛନ୍ତି ନା। ବରୁଣ ସେହି ଗଛର ଗୋଟିଏ ଡାଳକୁ ନେଇ ସହରକୁ ଚାଲିଯାଏ। ଏହା କିଣିବେ କି ଭାଇ ଆପଣ? ଏ କ'ଣ ଜିନିଷ ଆଣିଛ? ଏହା ହେଉଛି ବିଜୁଳିର ଡାଳ। ଏହାକୁ ଛୁଇଁବା ଦ୍ୱାରା କରେଣ୍ଟ ଲାଗିବନି ଆଉ ଏହାକୁ ଚାର୍ଜ ନ କରି ଯୁଗ ଯୁଗ ପର୍ଯ୍ୟନ୍ତ ଚାଲିବ। ତମକୁ କିଣିବାର ଅଛି ତେବେ କୁହ, ନତୁବା ମୁଁ ଆଉ କୌଣସି ଦୋକାନକୁ ଚାଲିଯିବି। ତେବେ ଏପରି କଥା, ତେବେ କୁହ ଏଇ ବିଜୁଳିର ଡାଳକୁ କେତେ ଟଙ୍କାରେ ବିକିବ? ଏହା ବହୁତ ମହଙ୍ଗା ଅଟେ ଆଉ ସହରରେ ଏହାର ଆବଶ୍ୟକତା ପଡ଼ିପାରେ। ଏଇ ଗୋଟେ ଡାଳ ଦ୍ୱାରା ବିଜୁଳିର ବିଲ୍ ବଞ୍ଚିଯିବ ଆଉ କୌଣସି ଖର୍ଚ୍ଚ ମଧ୍ୟ ହେବନି। ଏହାର ମୂଲ୍ୟ ହେଲା 20,000 ଟଙ୍କା। ଠିକ୍ ଅଛି, ସଉଦା ମଞ୍ଜୁର ହେଲା, କିନ୍ତୁ ତମେ ଏହାକୁ ଆଉ କେଉଁଠି ବିକ୍ରି କରିବନି। ବରୁଣ ସେହି ଦୋକାନବାଲାକୁ ବିଜୁଳିର ଗୋଟେ ଡାଳ ବିକିଦେଲା ଆଉ ସେ ଗାଁକୁ ଫେରିଆସି ବିଜୁଳିର ଗଛରୁ ବହୁତ ଗୁଡ଼ିଏ ଡାଳ ଭାଙ୍ଗିବାକୁ ଲାଗିଲା ଆଉ ତାକୁ ବିକିବାକୁ ଲାଗିଲା। ତମ ପାଖକୁ ଏତେ ପଇସା କୁଆଡ଼ୁ ଆସୁଛି? କ'ଣ ତମେ ବିଜୁଳିର ଗଛର କୌଣସି ଭୁଲ ଉପଯୋଗ ତ କରୁନାହ ନା? ତମେ ଟିକେ ଧୈର୍ଯ୍ୟ ଧରି ରହିପାରୁନ କି? ଏଇ ଜିନିଷ ମୁଁ ମୋର ପରିବାର ଆଉ ଆମର ଭଲ ପାଇଁ ହିଁ କରୁଛି ନା। ଯେପରି ତମର ଇଚ୍ଛା। ବରୁଣର ସ୍ତ୍ରୀକୁ ବରୁଣ ଉପରେ ସନ୍ଦେହ ହୋଇଯାଏ ଆଉ ସେ ନିଜର ସ୍ୱାମୀର ରକ୍ଷା କରିବା ପାଇଁ ପଣ୍ଡିତ ବଦ୍ରିନାରାୟଣଙ୍କ ପାଖକୁ ଚାଲିଯାଏ। ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ କିଛି ଜରୁରୀ କଥା କହିବାକୁ ଆସିଛି। ମୋତେ ଏପରି ଲାଗୁଛି ଯେ ଇଏ ବିଜୁଳିର ଗଛର କୌଣସି ଦୁରୁପଯୋଗ କରୁଛନ୍ତି। ବୃକ୍ଷ ଦେବତାଙ୍କ କଥାର ଅବମାନନା କରିବାର ଦଣ୍ଡ ବରୁଣକୁ ନିଶ୍ଚୟ ମିଳିବ। ବଦ୍ରିନାରାୟଣ ଏବଂ ବରୁଣର ସ୍ତ୍ରୀ ପୁରା ଗାଁ ଲୋକଙ୍କୁ ଡକାଇ ସେହି ବିଜୁଳିର ଗଛ ପାଖକୁ ଚାଲିଯାଆନ୍ତି। ବିଜୁଳିର ଗଛର ଅନେକ ଗୁଡ଼ିଏ ଡାଳ ଭାଙ୍ଗିଥିବାର ଦେଖି ସମସ୍ତେ ଚମକି ପଡ଼ନ୍ତି। ଏହା କିପରି ହେଇପାରିବ? ବିଜୁଳିର ଗଛରେ ଡାଳ କିପରି କମ୍ ହେଇଗଲା? ଏହା ଅସମ୍ଭବ ଅଟେ। ମୋତେ ତ ସବୁ ଠିକ୍ ଥିଲା ଭଳି ଲାଗୁଛି। ଏହା ଏବେ ହିଁ ଜଣାପଡ଼ିଯିବ। ବଦ୍ରିନାରାୟଣ ନିଜର ମୂଳିରୁ ଶଙ୍ଖ ବାହାର କରି ବଜାଇଲେ ଆଉ ତୁରନ୍ତ ହିଁ ସେଇଠି ବୃକ୍ଷ ଦେବତା ପ୍ରକଟ ହୋଇଗଲେ। ଏହି ପୁଣ୍ୟ ଆଉ କେହି ନୁହେଁ, ଏହା ତ ବରୁଣ ହିଁ କରିଛି। ପୁଣ୍ୟ ନା ପାପ ଭଗବାନ, ବରୁଣ ପାପ କରିଛି। ଯେପରି ଦେଖାଯାଏ ସେପରି ହୁଏ ନାହିଁ ପୁତ୍ର। ବରୁଣ ଏହି ବୁଜୁଳିର ଡାଳକୁ ବିକି କରି ଯାହା ବି ପଇସା ରୋଜଗାର କରୁଥିଲା ସେଥିରେ ଆଶ୍ରମ ଏବଂ ଅନାଥ ପିଲାଙ୍କୁ ଉଚ୍ଚ ଶିକ୍ଷା ଏବଂ ଭଲ କପଡ଼ା ଆଣି ଦେଉଥିଲା। ଏହି କାରଣରୁ ମୁଁ ବରୁଣକୁ ଏହି ଭଲ କର୍ମ ପାଇଁ ଅଟକାଇଲି ନାହିଁ। ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ଏହି କାର୍ଯ୍ୟକୁ ସମସ୍ତଙ୍କୁ ଲୁଚାଇଥିଲି, କାରଣ ମୁଁ ଜାଣିଥିଲି ମୋ ଉପରେ କିଏ ମଧ୍ୟ ବିଶ୍ୱାସ କରିବେନି। କ୍ଷମା ତ ମୋତେ ମାଗିବା ଉଚିତ, ଆମର ମନର କପଟ କାରଣରୁ ତମେ ଚିନ୍ତାରେ ପଡ଼ିଗଲ। ବରୁଣର ଏହି ଭଲ ବ୍ୟବହାର କାରଣରୁ ସମସ୍ତେ ବରୁଣଙ୍କୁ ବହୁତ ପ୍ରଶଂସା କରନ୍ତି। ବଦ୍ରିନାରାୟଣ ଏବଂ ବରୁଣର ପରିବାର ଖୁସି ଖୁସି ସତ୍ନା ଗାଁରେ ରହିବାକୁ ଲାଗନ୍ତି।